ନମସ୍କାର। ମୁଁ ଆଜି ମୃତ୍ୟୁ ଚେତନାର ଏକ ପ୍ରତୀକାତ୍ମକ କବିତା ଆପଣମାନଙ୍କୁ ଭେଟି ଦେବା ପାଇଁ ଯାଉଛି। ଦୟାକରି ଶୁଣନ୍ତୁ। କବିତା ଶୀର୍ଷକ ମାଉସୀ। ମୁଁ ଜାଣିଛି, ମା ଠାରୁ ମାଉସୀର ମୁଁ ବେଶୀ ଆଦରର। ଏ ଆଦର ଆଜିକାଲିର ନୁହେଁ, ଜନ୍ମଠୁ। ଯେବେ ମୁଁ ଛୁଇଁଲି ମାଟି, ଯେବେ ମୁଁ ଖୋଲିଲି ପାଟି, ଯେବେଠୁ କିଛି ଅଚିହ୍ନା ମଣିଷଙ୍କ ଓଠରେ ଆଙ୍କିଥିଲି ମିଠା ହସର ଫଗୁଣ, ହୃଦୟରେ ରୋପିଥିଲି ସ୍ୱପ୍ନ ଷୋଳପଣ, ଠିକ୍ ସେବେଠାରୁ ମୋ ମାଉସୀର ଆଖି ମୋ ଉପରେ ଅହରହ ଛାଇ ପରି ଯୁଆଡ଼େ ଯାଏ, ଯେଉଁଠି ଥାଏ, ଫେରିବା ପର୍ଯ୍ୟନ୍ତ। ଆହା, ଫେରିଲେ ହିଁ ତାର ଆନନ୍ଦ। ମୁଁ ଦେଖିଛି, ମୋ ମାଉସୀ ଆଖିରେ ଝଲମଲ ହୁଏ ଲୁହ, ଅବିକଳ ମାର ଅନ୍ତରଙ୍ଗ ଲୁହ ପରି। ଓଠରେ ଧୋ ବାଇଆ ଧୋର ଲହଡ଼ି, ହାତରେ ଆରେ ଧନ ଆର ମୁଦ୍ରା। କୋଳରେ ଅପେକ୍ଷା କରିଥାଏ ଶୂନ୍ୟତାର ଅଗଣା। ମାଉସୀର ବିରକ୍ତି ଯେ ମୁଁ ଭୁଲିଛି ନିଜକୁ, ବେଧଡ଼କ ବୁଲୁଛି ବଣବୁଦା, ପାହାଡ଼ ଘାଟି, ନଈ ସମୁଦ୍ର, ଅପନ୍ତରା ମରୁଭୂଇଁ। କେତେବେଳେ ଧାଇଁଛି ଧରିବାକୁ ଚିତ୍ରିତ ହରିଣୀ ତ ଛୁଇଁବାକୁ ଇନ୍ଦ୍ରଧନୁର ରଙ୍ଗ। ଛି, ବୋକାଟା, ମାଉସୀ କହେ। ତାର ଡାକ ଆରେ ଧନ ସବୁ ଧାଁ ଧପଡ଼କୁ ପଛ କରି ଭୁଲିବାକୁ ଦେହର ପରାସ। ତୋତେ ଶୁଆଇ ଦେବି ଗୀତ ଗାଇ, ପିଠି ଥାପୁଡ଼ାଇ ଗହମ ନିଦରେ। ନିଦରୁ ଉଠିଲେ ଦେଖିବୁ ରାତି ପାହିଥିବ, କଅଁଳ ଖରା ଖେଳୁଥିବ ଘର ଅଗଣାରେ, କଅଁଳ ଖରା ଖେଳୁଥିବ ଘର ଅଗଣାରେ। ଧନ୍ୟବାଦ। କବିତାଟି ଭଲ ଲାଗିଲେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ନିଶ୍ଚୟ ଭୁଲିବେନି। ବନ୍ଦେ ଉତ୍କଳ ଜନନୀ।